ହ୍ୟାଲୋ, ନମସ୍କାର। ଆଜି ହେଉଛି ଲକ୍ଷ୍ମୀ ପୂଜା। ମୋର ତ ସବୁ ମାସର ଚନ୍ଦ୍ର ପୂଜା ଥାଏ ପୂର୍ଣ୍ଣମୀ ପାଇଁ। ଆଜି କିଛି ସ୍ପେଶାଲ୍ କରିବା। ଭେଜିଟେବୁଲ୍ ସବୁ ମୁଁ କାଟିକି ରେଡ଼ି କରିକି ରଖିଛି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଚାଲନ୍ତୁ, କରେଇରେ ଟିକେ ତେଲ ପକାଇଦେବା, ସେ ଗରମ ହଉ। କ'ଣ ହେଉଛି, ଆଜି ଟିକେ ମନ ହେଲା ଭେଜିଟେବୁଲ୍ସ ସବୁ ଥିଲା ନା, ତାକୁ ନେଇ କିଛି କରିବା ପାଇଁ। ତ ତେଲ ଗରମ ହେଇଗଲାଣି, ମୁଁ ଆଳୁ ପକାଇ ସାରିଲିଣି। ଆଳୁ ଭଲସେ ଟିକେ ଭାଜି ହେଇଗଲା ପରେ ତାକୁ ଏମିତି କାଟିଦେବେ, ଲାଲି ହେଇଯିବ ଏମିତି। ତାପରେ ଗାଜର ପକାଇଲି ମୁଁ। ସବୁ ଭେଜିଟେବୁଲ୍ସ ଏମିତି ସବୁ ଭାଜିଦେବେ। ଭାଜି ସାରିଲା ପରେ କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଇଏ ହେଉଛି ଫୁଲକୋବି। ତାକୁ ବି ଭଲସେ ଭାଜିକି ବାହାର କରିଦେଲି। ବାଇଗଣ ପକାନ୍ତି କି ନାହିଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ତ ପକାଇଦେଲି। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି ମୁଁ ଜାଣିନି, ତ ମୋତେ ଭଲ ଲାଗେ। ତାପରେ ପକାଇଲି ପୋଟଳ। କାଙ୍କଡ଼। ଆକୁ କେଉଁ ପଟେ କେମିତି କ'ଣ ପରିବା କୁହାଯାଏ ଜାଣିନି, କିନ୍ତୁ ଏପଟେ ତ କାଙ୍କଡ଼ କହନ୍ତି ବାଲେଶ୍ୱର ପଟେ। ହେଉଛି ନାଡ଼ୁକା, ଯେଉଁଟା ଝୁଡ଼ଙ୍ଗ କୁହନ୍ତି, ଝୁଡ଼ଙ୍ଗ, ବିନ୍ସ, ଝୁଡ଼ଙ୍ଗ। ତାପରେ ଏଇ ଜିନିଷଟା ତ ନ ପଡ଼ିଲେ ଟେଷ୍ଟ ହିଁ ଆସେନି। ଏଇଟା ହେଉଛି ଛୁଇଁ। ଏଇଟା ଆସିଗଲେ ମଜା ଆସିଯାଏ ଭେଜ୍, ମିକ୍ସ ଭେଜ୍ରେ। ଯେଉଁଟା ନିହାତି ଦରକାର ହେଉଛି ଛୁଇଁ ନାଡ଼ି। ତାପରେ କ୍ୟାପ୍ସିକମ୍ ପକାଇଲି। କ୍ୟାପ୍ସିକମ୍ ପକାନ୍ତି କି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ ପକାଇଲେ, ତ ସେଥିପାଇଁ ମୁଁ ପକାଇଦେଲି। ତାପରେ ଏଇ ଜିନିଷଟା ହେଉଛି କ'ଣ, କିଏ କହିବ ଏଇ ଜିନିଷଟା କ'ଣ? ଏ ହେଉଛି ଖୁମ ଆଳୁ, ଯେଉଁଟାକି କିଛି ଲୋକ କୁହନ୍ତି ଭୁଇଁ ଆଳୁ। ତ ମିକ୍ସ ଭେଜ୍ରେ ତ ବଡ଼ି ନ ପଡ଼ିଲେ ତ ଭଲ ଲାଗିବନି, ବଡ଼ି ତ ନିହାତି ଦରକାର। ଦେଖନ୍ତୁ, ମୁଁ ବିନା ଚାରମଗଜରେ କରିବି ଆଜି, କେବଳ କାଜୁରେ। ଅଦା, କାଜୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟା ଜିରା, ଗୋଟେ ବିଲାତି, ଦୁଇଟା କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେଲି। ଭାଜି ଟିକେ ରେଡ଼୍ ହେଇଗଲା ପରେ ବାହାର କରିଦେବେ ତାକୁ ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ମୁଁ ତାକୁ ବାହାର କରିଦେଇଛି। ତାପରେ ଟମାଟୋକୁ ବି ଟିକେ ଭାଜିଦେଲେ ସେ ଯେଉଁ କଞ୍ଚା ଜିନିଷଟା, ସ୍ମେଲଟା ଯେଉଁ ଆଉ ଆସିବନି। ତ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ବଢ଼ିଆ ଭାବରେ ପେଷ୍ଟ ରେଡ଼ି ହେଇଗଲା। ସେ ତେଲରେ ଆମେ ଟିକେ ପକାଇଦେବା। ସେ ହେଇସାରିଲା ପରେ ସେଟାକୁ ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ପ୍ରଥମେ ଆମେ ଟିକେ ତାକୁ ଭାଜି ଦେଇଥିଲୁ ଯେହେତୁ, ତ ବେଶୀ କଷିବା ପାଇଁ ଲାଗିବନି। ତ ଏଥିରେ ଅଛି ଲୁଣ, ହଳଦୀ, ଲଙ୍କା, ଆଉ ଅଛି ଯେଉଁ ଆମର ମିକ୍ସ ମସଲା ଯେଉଁ ଅଛି, ଯେଉଁଟାକି କରି ପାଉଡ଼ର ଯେଉଁଟା କୁହନ୍ତି। ବାସ୍, ଅଳ୍ପ ଚିନି ଟିକେ ଦେବେ, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଫୁଟିଗଲା ପରେ ଦେଖନ୍ତୁ ତେଲ ଯେଉଁ ଉପରକୁ ଟିକେ ଆସିଯିବ। ଟିକେ ତେଲ ଛାଡ଼ି ଛାଡ଼ି ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଉପରକୁ ଟିକେ ଛାଡ଼ି ଯାଉଛି। ତ ଯେତିକି ସବୁ ପରିବା ଗୁଡ଼ା, ଭେଜିଟେବୁଲ୍ସ ଗୁଡ଼ା ମୁଁ ଛାଣିକି ରଖିଥିଲି, ଭାଜିକି ରଖିଥିଲି, ତାକୁ ସବୁ ଦେଇଦେଲି। ତାପରେ ତାକୁ ମିକ୍ସ କରିଦେବା। କାହାକୁ କେମିତି କିଏ କେମିତି ତିଆରି କରେ, କାହାକୁ କେମିତି ପସନ୍ଦ ଆସେ। ତ ମୋତେ ତ ଏଇ ଟାଇପ୍ର କଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ମିକ୍ସ ବିନା ପିଆଜ ରସୁଣରେ। ଆକୁ ଆପଣ ରୁଟି ସହିତ ଖାଇପାରିବେ। ଆରେ ଆରେ, ମୁଁ